କେବଳ ମୋ ବାପାଙ୍କ ପାଇଁ ଆସିଛି। ମୋ ବାପାଙ୍କ ଦେହ ଅସୁସ୍ଥ ଥିଲା, ଏ କଥାକୁ ମୁଁ ସହିପାରିନଥିଲି। ମୁଁ ଚେନ୍ନାଇରେ ଥିଲାବେଳେ ବାପା ବାରମ୍ବାର କଲ୍ କରିଥିଲେ, "ବାବୁରେ, ମୋ ଦେହ ଖରାପ, ଆଉ ଏପଟେ ଓଡ଼ିଶାରେ କ'ଣ ଚାଲିଛି ତୁ ଭଲସେ ଜାଣିଛୁ, ତୁ ଟିକେ ଶୀଘ୍ର ପଳେଇଆସ।" ଆଉ ଏଥିପାଇଁ ବାବୁସାନ ଦୌଡ଼ି ଆସିଛନ୍ତି ବାପାଙ୍କ ପାଇଁ। ବହୁ ଲୋକେ ଆଲୋଚନା କରୁଛନ୍ତି ଯେ ବାବୁସାନ କାହା ପାଇଁ ଦୌଡ଼ି ଆସିଲେ। ଏଠି ଗୋଟିଏ କଥା, ବାପାଙ୍କୁ ନେଇ ସେ ଅତି ଇମୋସନାଲ ହୋଇଯାନ୍ତି। ଆଉ ଯେତେବେଳେ ବାପା ଉତ୍ତମ ମହାନ୍ତିଙ୍କ ଦେହ ଖରାପ କଥା ବାବୁସାନ ଶୁଣିଥିଲେ, ସହି ପାରିନଥିଲେ, ଶୀଘ୍ର ଦୌଡ଼ି ଆସିଥିଲେ। କିନ୍ତୁ ଚେନ୍ନାଇରୁ ଶୀଘ୍ର ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ ଫ୍ଲାଇଟ୍ ମିସ୍ କରିଯାଇଥିଲା, ସେଥିପାଇଁ ବିଳମ୍ବ ହୋଇଥିଲା ଏବଂ ତା ପରଦିନ ଆସି ପହଞ୍ଚିଥିଲେ ବାବୁସାନ। ଆଉ ଦୌଡ଼ି ଯାଇ ବାପାଙ୍କୁ ମିଶିଥିଲେ। ବାପାଙ୍କ ଦେହ କଥା ପଚାରିବା ସହିତ ବାପାଙ୍କୁ କୋଳାଇ ଜାବୁଡ଼ି ଧରିଥିଲେ ଆଉ କାନ୍ଦି ପକାଇଥିଲେ। ତେବେ ବାବୁସାନ ଭଲ ଭାବେ ଜାଣିଛନ୍ତି, ତାଙ୍କ ଫ୍ୟୁଚର ଆଉ ଆଜି ଓଡ଼ିଶାରେ ସୁପରଷ୍ଟାର ହେବା ପଛରେ ସବୁଠାରୁ ବଡ଼ ହାତ ଅଛି ବାପାଙ୍କର। ବାପା ଗୋଟି ଗୋଟି କରି ଟେକ୍ନିକ୍ ତାଙ୍କୁ କଳା ଶିଖାଇଥିଲେ। କିଭଳି ଆକ୍ଟିଂ କରିବେ ଆଉ କିଭଳି ଏକ୍ସପ୍ରେସନ ଦେବେ, ସବୁ କିଛି ବାପା ତାଙ୍କୁ ଶିକ୍ଷା ଦେଇଥିଲେ। ଆପଣମାନେ ହୁଏତ ଜାଣିଥିବେ, ବହୁ ଆଗରୁ ବାପା ହେଉଛନ୍ତି ଓଡ଼ିଶାର ଗୋଟିଏ ବଡ଼ ସୁପରଷ୍ଟାର ଥିଲେ। ଉତ୍ତମ ମହାନ୍ତିଙ୍କ ଚେହେରା ଯେମିତି ଥିଲା, ଉତ୍ତମ ମହାନ୍ତିଙ୍କ ଆକ୍ଟିଂ ଦେଖିବାକୁ ଲୋକମାନେ ପାଗଳ ହେଉଥିଲେ ଆଉ ତାଙ୍କ ପ୍ରଶଂସକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଥିଲା। ତେବେ ଉତ୍ତମ ମହାନ୍ତି ଏତେ ବଡ଼ ଆକ୍ଟର ଥିଲେ ଆଉ ତାଙ୍କ ପୁଅ ହେଉଛନ୍ତି ବାବୁସାନ। ବାବୁସାନ ଯେତେବେଳେ ତାଙ୍କ କୋଳରୁ ଜନ୍ମ ନେଇଥିଲେ, ବାପା ସେଇଦିନ ଜାଣିଥିଲେ ଯେ ମୋ ପୁଅ ଆଗକୁ ଯାଇ ଓଡ଼ିଶାର ଗୋଟିଏ ସୁପରଷ୍ଟାର ହେବ। ଆଉ ପୁଅକୁ ଏଭଳି ଭାବେ ଟ୍ରେନିଂ ଦେଇଥିଲେ, ଯାହାକି ବିଗତ ଦିନରେ ଆପଣମାନେ ଦେଖିଥିବେ, ବାବୁସାନଙ୍କ ସବୁ ଫିଲ୍ମ କିଭଳି ସୁପରହିଟ୍ ହେଉଥିଲା ଆଉ ଲୋକମାନେ ତାଙ୍କୁ ସହଜରେ ଗ୍ରହଣ କରୁଥିଲେ ଆଉ ସେତିକି ଭଲ ପାଇବା ଦେଉଥିଲେ। ଯେଉଁ ଭଲ ପାଇବା ଆପଣ ଜାଣିଥିବେ, ଯେତେବେଳେ ଚେନ୍ନାଇରୁ ଫେରିବା ବିଳମ୍ବ ହୋଇଥିଲା, ବାବୁସାନଙ୍କ ଘର ଆଗରେ ତାଙ୍କ ପ୍ରଶଂସକମାନେ କିଭଳି ଗହଳି ଜମାଇଥିଲେ। ତେବେ ବାପାଙ୍କ ଏତେ ଭଲ ପାଇବା, ସ୍ନେହ ଆଦର କରିବା ଆଉ ବାପା ତାଙ୍କ କ୍ୟାରିୟର ଫ୍ୟୁଚର ଯେଭଳି ଗଢ଼ିଛନ୍ତି, ବାପାକୁ ତ କେବେ ଭୁଲି ପାରିବେନି ବାବୁସାନ। ସେଥିପାଇଁ ବାପାଙ୍କ ଦେହ କଥା ଶୁଣି ଦୌଡ଼ି ଆସିଥିଲେ ଚେନ୍ନାଇରୁ। Bureau report, Odisha Bhaskar.